ଶିକ୍ଷା ସଂଯୋଗ, ଜିଲ୍ଲା କେନ୍ଦୁଝର, ଶ୍ରେଣୀ ଦଶମ, ଶିକ୍ଷକ ରଞ୍ଜନ କୁମାର ପଣ୍ଡା। ଆଜିର କ୍ଲାସ୍କୁ ସମସ୍ତ ପିଲାମାନଙ୍କୁ ସ୍ୱାଗତ। ବିଷୟ ଜ୍ୟାମିତି, ପ୍ରସଙ୍ଗ ଜ୍ୟାମିତିରେ ସାଦୃଶ୍ୟ। ପିଲାମାନେ, ଅନେକ ସମୟରେ ତୁମେ ଦୁଇଟି ବସ୍ତୁ ବା ଦୁଇଟି ଚିତ୍ରକୁ ଦେଖି ସେ ଦୁଇଟି ଦେଖିବାକୁ ଏକା ଭଳି କହିଥାଅ। ଯେପରିକି ଏକରେ କାନ୍ଥରେ ଟଙ୍ଗାଯାଇଥିବା ଗୋଟିଏ ବଡ଼ ଆକାରର ଓ ଗୋଟିଏ ସାନ ଆକାରର ଓଡ଼ିଶାର ମାନଚିତ୍ର। ଦୁଇରେ ବଜାରରେ ମିଳୁଥିବା ବଡ଼ ଓ ସାନ ତାଜମହଲର ଚିତ୍ର। ତିନିରେ ତୁମର ଦୁଇଟି ସାନ ଓ ବଡ଼ ଫଟୋ। ଏସବୁ ଦେଖି ଆମେ କହୁ ଚିତ୍ର ଦୁଇଟି ଅଭିନ୍ନ। ଅଭିନ୍ନ ଆକୃତି ଥିବା ଦୁଇଟି ବସ୍ତୁ କିମ୍ବା ଦୁଇଟି ଚିତ୍ରକୁ ସଦୃଶ ବସ୍ତୁ କିମ୍ବା ସଦୃଶ ଚିତ୍ର କୁହାଯାଏ। ସଦୃଶ ହେବାର ଏହି ଗୁଣକୁ ସାଦୃଶ୍ୟ ବା ସିମିଲାରିଟି କୁହାଯାଏ। ବର୍ତ୍ତମାନ ଜାଣିବା ଜ୍ୟାମିତିରେ ଅନୁପାତ ଓ ସମାନୁପାତ। ଚିତ୍ରଟିରେ ଏ ବି ସି ତ୍ରିଭୁଜ, ଏ ଡି ଉଚ୍ଚତା, ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଭୂମି ଗୁଣନ ଉଚ୍ଚତା। ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ half B C into A D. ଦୁଇଟି ତ୍ରିଭୁଜ, ଗୋଟିଏ ସାଧାରଣ ଭୂମି ବି ସି, ତ୍ରିଭୁଜ ଏ ବି ସି ଓ ତ୍ରିଭୁଜ ଡି ବି ସିର ସାଧାରଣ ଭୂମି ବି ସି ଓ ଉଚ୍ଚତା ଯଥାକ୍ରମେ ଏ ଇ ଓ ଡି ଏଫ୍। ତେବେ ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ ଡି ବି ସିର କ୍ଷେତ୍ରଫଳ ସମାନ half B C into A E divided by half B C into D F is equal to A E by D F. ଦୁଇଟି ତ୍ରିଭୁଜର ଭୂମି ସମାନ ହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଉଚ୍ଚତାର ଅନୁପାତ ସଙ୍ଗେ ସମାନ ହୋଇଥାଏ। ଏଠାରେ ଏ ବି ସି ତ୍ରିଭୁଜ ଓ ତ୍ରିଭୁଜ ଏ ସି ଡ଼ିର ଭୂମିର ଦୁଇଟିର ମାପ ଅଲଗା, କିନ୍ତୁ ଉଚ୍ଚତା ଦୁଇଟି ଯାଙ୍କର ଏ ଇ ବା ମାପ ସମାନ। ତେଣୁ ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ ବାଇ ତ୍ରିଭୁଜ ଏ ସି ଡ଼ିର କ୍ଷେତ୍ରଫଳ ସମାନ half B C into A E divided by half C D into A E ସମାନ B C by C D. ଦୁଇଟି ତ୍ରିଭୁଜର ଉଚ୍ଚତା ସମାନ ହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ ତ୍ରିଭୁଜ ଦୁଇଟିର ଭୂମିର ଅନୁପାତ ସଙ୍ଗେ ସମାନ। ତେବେ ପିଲାମାନେ, ଅନୁପାତ ଓ ସମାନୁପାତ ଉପରେ ଆଧାରିତ ଥେଲିସ୍ ଉପପାଦ୍ୟ ଦୁଇଟି ଆସ ଜାଣିବା। ଉପପାଦ୍ୟ 1, ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ତେବେ ଉକ୍ତ ସରଳରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି। ପିଲାମାନେ, ଚିତ୍ରଟିକୁ ଦେଖ। ଏହା ଏକ ଏ ବି ସି ତ୍ରିଭୁଜ। ଏଲ୍ ସରଳରେଖା ବି ସି ଭୂମି ସହ ସମାନ୍ତର ଏବଂ ଏ ବି ଓ ଏ ସି ବାହୁକୁ ଯଥାକ୍ରମେ ଏକ୍ସ ଓ ୱାଇ ବିନ୍ଦୁରେ ଛେଦ କରେ। ଏହା ଥିଲା ଦତ୍ତ। ପ୍ରାମାଣ୍ୟ କରିବାକୁ ପଡ଼ିବ ଏଲ୍ ସରଳରେଖା ଏ ବି ଓ ଏ ସିକୁ ସମାନୁପାତରେ ଛେଦ କରେ, ଅର୍ଥାତ୍ A X by B X is equal to A Y by C Y. ଅଙ୍କନ ବି ୱାଇ ଓ ସି ଏକ୍ସକୁ ଯୋଗ କରାଯାଉ। ପ୍ରମାଣ ତ୍ରିଭୁଜ ଏକ୍ସ ୱାଇ ଓ ତ୍ରିଭୁଜ ବି ଏକ୍ସ ୱାଇ ଦୁଇଟିର ୱାଇ ସାଧାରଣ ଶୀର୍ଷବିନ୍ଦୁ, ଅର୍ଥାତ୍ ତ୍ରିଭୁଜ ଦୁଇଟିର ଉଚ୍ଚତା ସମାନ। ଏମ୍ପ୍ଲାଇଜ୍ ତ୍ରିଭୁଜ ଏ ଏକ୍ସ ୱାଇର କ୍ଷେତ୍ରଫଳ ଡିଭାଇଡେଡ଼ ବାଇ ତ୍ରିଭୁଜ ବି ଏକ୍ସ ୱାଇର କ୍ଷେତ୍ରଫଳ is equal to A X by B X. ଯେହେତୁ ଉଭୟ ତ୍ରିଭୁଜର ସାଧାରଣ ଶୀର୍ଷବିନ୍ଦୁ ୱାଇ, ଅତଏବ ଉଭୟ ତ୍ରିଭୁଜର ଉଚ୍ଚତା ସମାନ। ସେହିପରି ପ୍ରମାଣ କରାଯାଇପାରେ ଯେ ତ୍ରିଭୁଜ ଏ ଏକ୍ସ ୱାଇ ଓ ତ୍ରିଭୁଜ ସି ଏକ୍ସ ୱାଇର କ୍ଷେତ୍ରଫଳର ଅନୁପାତ ସମାନ A Y by C Y, ଯେହେତୁ ଉଭୟ ତ୍ରିଭୁଜର ସାଧାରଣ ଶୀର୍ଷବିନ୍ଦୁ ଏକ୍ସ, କିନ୍ତୁ ତ୍ରିଭୁଜ ଦୁଇଟି ଏକା ଭୂମି ଏକ୍ସ ୱାଇ ଓ ଏକା ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ, କାରଣ ବି ଏକ୍ସ ୱାଇ ଓ ସି ଏକ୍ସ ୱାଇ ତ୍ରିଭୁଜର ଭୂମି ଏକ୍ସ ୱାଇ। ଏମ୍ପ୍ଲାଇଜ୍ ତ୍ରିଭୁଜ ବି ଏକ୍ସ ୱାଇର କ୍ଷେତ୍ରଫଳ ସମାନ ତ୍ରିଭୁଜ ସି ଏକ୍ସ ୱାଇର କ୍ଷେତ୍ରଫଳ। ଏମ୍ପ୍ଲାଇଜ୍ ତ୍ରିଭୁଜ ଏକ୍ସ ୱାଇର କ୍ଷେତ୍ରଫଳ ବାଇ ତ୍ରିଭୁଜ ବି ଏକ୍ସ ୱାଇର କ୍ଷେତ୍ରଫଳ ସମାନ ତ୍ରିଭୁଜ ଏକ୍ସ ୱାଇର କ୍ଷେତ୍ରଫଳ ବାଇ ତ୍ରିଭୁଜ ସି ଏକ୍ସ ୱାଇର କ୍ଷେତ୍ରଫଳ। Implies A X by B X is equal to A Y by C Y. ପିଲାମାନେ, ଉପପାଦ୍ୟଟି ପ୍ରମାଣିତ ହେଲା। ନେକ୍ସଟ ଉପପାଦ୍ୟଟି ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା।